ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୋର ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ମୁଁ ଏଇ ବ୍ଲଗ୍ରେ ଦେଖେଇମି ଆମ ପାଳରେ କେମିତିଆ ଫସଲ କ'ଣ କ'ଣ ହେଇଛି ଦେଖେଇମି। ଫାଷ୍ଟ ଦେଖାଉଛି ଆପଣଙ୍କୁ ବାଇଗଣ ଫସଲ। ବାଇଗଣ ଲଗା ହେଇଥିଲା, ବାଇଗଣ ଏବେ ହୁଡ଼ା ଟେକା ହେବ। ଏ ଗେଣ୍ଡୁ ଫୁଲ ଲଗେଇଥିଲି, ଦେଖନ୍ତୁ ଆଜ୍ଞା, କେତେ କେତେ ସୁନ୍ଦର ଗେଣ୍ଡୁ ଫୁଲ ହେଇଛି। ତ ଆଉ ଗୋଟେ ଫସଲ ଦେଖେଇମି। ଇଏ ନାଗିଛି ଲଙ୍କା ଫସଲ। ଯିଏ ଦେଶୀ ଲଙ୍କା ଖାଇବାକୁ ଚାହୁଁଛନ୍ତି, କମେଣ୍ଟ କରିବେ, ହେଲେ ନେଇକି ଦେମି। ଇଏ ହେଉଛି କଲରା ନାଗିଛି, ଫୁଲ ହେଇ ଆଇଲାଣି। ସେଠି କୋଶଳା ନାଗିଛି, ଦେଶୀ କୋଶଳା। ଏଠି ନାଗିଛି ଆମର ଫୁଲକୋବି। ଫୁଲକୋବି 20-30 ବୁଦା ନାଗିଛି। ଆଉ ଏଇଟା ଖଡ଼ା ପଡ଼ିଛି। ତାପରେ ବୋଇତାଳୁ ଆମର ନାଗିଛି, ବୋଇତାଳୁ ଫୁଲ ଫୁଟୁଛି। ଯେଉଁମାନେ ବୋଇତାଳୁ ଫୁଲ ବରା କରିବା ଖାଇବାକୁ ଚାହୁଁଛନ୍ତି, କମେଣ୍ଟ କରିବେ, ବୋଇତାଳୁ ଫୁଲ ବରା ନେବେ। ଏଇଠି ଆମ ଟମାଟୋ ନାଗିଛି, ଟମାଟୋ ବି ଫୁଲ ଆଇଲାଣି, ଟମାଟୋ ବି ଫଳିବ ଆଉ କିଛି ଦିନ ପରେ। ଆଉ ସବୁଠୁ ଭଲ ଫସଲ ଏଇ ମୁଁ ଲଗେଇଛି ଆଜ୍ଞା ମଙ୍କା। ମଙ୍କା ପିସ୍ 20 ଟଙ୍କା। ଆପଣମାନେ ଯଦି ମଙ୍କା ଖାଇବେ ସିଝେଇକି, କମେଣ୍ଟ କରିବେ, ମଙ୍କା ଫଳିଲେ ଦେମି। ଏଇ ଥିଲା ଆମ ପାଳର ଫସଲ। ଆଉ ଲାଷ୍ଟକୁ ଫସଲ ଗୋଟେ ଅଛି, ଏଇ ମୂଳା ଫସଲ। ମୂଳା ମଞ୍ଜି ପୋତା ହେଇଥିଲା, ମୂଳା ବି ହେଲାଣି, ଗୋଟେ ଗୋଟେ ହେଲାଣି, ମୂଳା ହେଇଗଲାଣି ଅଧିକାଂଶ କିଛି। ଆପଣଙ୍କୁ ଗୋଟେ ମୂଳା ଉପାଡ଼ିକି ଦେଖାଉଛି କେଡ଼େ କେଡ଼େ ହେଲାଣି ସବୁ। ଦେଖନ୍ତୁ, ପୁରା ଦେଶୀ ମୂଳା, ପୁରା ବଡ଼ ମୂଳା। ବାଟଣ ଦେଇ ଭାଜିକି ଖାଇବାକୁ ପୁରା ହେଭି ହେଇଛି, ହେଇଗଲାଣି ମୂଳା। ଏଇ ଥିଲା ଆମ ପାଳର ଫସଲ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।